ତେଣୁକରି ତମେ ଖାଇଥାନ କେନେ ଆମେ ହେଇକରି କେନେ ଯିବୁ ବୋଲିକରି ଆମେ ବର୍ତ୍ତମାନ ଏବେ ତ ଏତିକି କର ଚାହୁଁଛି ତ ଆମେ କେନ୍ତା କରି ଏବେ ନାଇଁ କି ସେ ଟେଲାଟ ଯଦି ହେଉଛି ତ ଟେଲାଟ ଯଦି ବସିଗଲା ତ ଏବେ ତ ଖରା ହେଉଛି ଆରି ଅଧିକା ଜୋର ସେ ଖରା ହେବା ତ ବର୍ଷା ତ ଦେହ ବର୍ଷା ବି ହେବା ନାହିଁ ଖରା ଦରକାର କାଟୁଛି ତେଣୁକରି ଆମେ ସେଟାକେ ବନ୍ଦ କରିବାକୁ ଯାଉଛୁ ସେମାନେ ବୋଲୁଛୁ ତମେ ଲଢ଼େଇ କରୁଛ ଆମର ସହିତ ତମେ ପାରବ କି ଆମର ସଙ୍ଗେ ତମେ କରବ କି ବୋଲିକରି ସେମାନେ ତେଣୁ କହିବାକି ଆମେ ପାରୁ କି ନାଇଁ ପାରୁ ଆମର ଗାଁକେ ଆମେ ବିରୋଧ କରୁଛୁ ଆମର ମାଟି ଲାଗି ଆମର ଜୀବନ ଲାଗି ଆମର ଜୀବିକାର ଲାଗି ବୋଲିକରି ଆମେ ବର୍ତ୍ତମାନ ଆମେ କହୁଛୁ ତାହେଲେ ସେମାନଙ୍କୁ ସେତେବେଳେ ବି ନାହିଁ କି ଏଇବାଟେ ଯେତିକି ଚାମଚାମେରେ ଯାଉଛେ ନାହିଁ କି ରାତକେ ଦିନକେ ସେମାନେ ଚାଲି ଚାଲି କରି ଯାଉଛେ ନାହିଁ କି ଏଇ ଟୁରିଗୁଡ଼ା ଖଣ୍ଡ ମାନେ ହଉ କାଁଟା ଜାଣିଛନ୍ତି ସେଟା କାହିଁକି ବିରୋଧ କରୁଛେ।